ଆମର ଅର୍ଥନୀତି ଆଗକୁ ବଢ଼ିଛି ଆଉ ତା ସହିତ ଆମ ଦେଶ ମଧ୍ୟ। କିନ୍ତୁ ଏହି ପ୍ରଗତି କମ୍ କାରଣ ଆଜି ଏହି ଦେଶର ପ୍ରାୟ ପ୍ରତି ଦ୍ୱିତୀୟ ଶିଶୁ କୁପୋଷଣର ଶିକାର ଅଟେ। କୁପୋଷଣ ମାନେ ସଠିକ୍ ପୋଷଣର ଅଭାବ। ଗର୍ଭାବସ୍ଥାରୁ ନେଇ ଜନ୍ମର ପ୍ରଥମ 2 ବର୍ଷ ଶିଶୁମାନଙ୍କ ପାଇଁ ଏହା ସବୁଠୁ ଅଧିକ ବିପଦ ଥାଏ। କୁପୋଷଣ ପିଲାମାନଙ୍କର ଶରୀର ଓ ମସ୍ତିଷ୍କକୁ ସାରା ଜୀବନ ପାଇଁ ଦୁର୍ବଳ କରିଦିଏ। ଆଉ ଯଦି ଶିଶୁ ସୁଦୃଢ଼ ହେବନି ତ ଦେଶ କେମିତି ସୁଦୃଢ଼ ହେବ? ଆସନ୍ତୁ ମିଳିମିଶି ଏହି ବିପଦଜନକ ଶତ୍ରୁ ବିରୁଦ୍ଧରେ ଏକ ସଂଗ୍ରାମ କରିବା।